ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଗୋଟେ ଚାଲିଛି ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ କାର୍ଯ୍ୟକ୍ରମ ଏହା ମାଧ୍ୟମରେ ଆମେ ପ୍ରତ୍ୟେକ ଘରୁ ମାଟି ନେବାକୁ ଚେଷ୍ଟା କରୁଛୁ ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ପାଇଁ ସହିଦ ହୋଇଥିବା ଲୋକମାନଙ୍କର ଘରୁ ସହିଦମାନଙ୍କର ଘରୁ ମାଟି ନେବାର କାର୍ଯ୍ୟକ୍ରମ ଚାଲିଛି ଏ କାର୍ଯ୍ୟକ୍ରମରେ ଲୋକ ବଢ଼ି ଚଢ଼ିକରି ଭାଗ ନେଉଛନ୍ତି ଏହାର ଉଦ୍ଦେଶ୍ୟ ହେଲା দেৰে লোকমানকৰ গোটেই দেশ প্ৰেমৰ ভাৱনা জাগ্ৰত কৰিবা এই গাঁওৰ মাটি দিল্লীকু যাব দিল্লীৰে গোটেই অমৃত বাটিকা তিয়াৰী হ'ব অমৃত বাটিকাৰে এই গাঁওৰ মাটি লাগিব যেতিবলে এই গাঁওৰ মাটিৰ পুহ কি বাটিকাৰে বুলিব সেই অনুভৱ কৰ এই লাগিছে তুমু এই ভৰি গোটেই মাটি প্ৰত্যেক মমতা জাগ্ৰত কৰিব ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ପଞ୍ଚସ୍ତୋରି ବର୍ଷ ସ୍ୱାଧୀନତା ପୂର୍ତ୍ତି ହୋଇସାରିଲା ପରେ ଏଇ ଯେଉଁ କାଳ ଖଣ୍ଡ ପଚିଶ ବର୍ଷ ଚାଲିଛି ଇଏ ଅମୃତ କାଳ ଖଣ୍ଡ ଭିତରେ ଦେଶ ଗତି କରୁଛି ଏ ଭିତରେ ସଂକଳ୍ପ ନେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଦେଶକୁ ଆଉ ବିକଶିତ ରାଷ୍ଟ୍ର ହିସାବରେ ଗଢ଼ି ତୋଳିବା ପାଇଁ ଦେଶକୁ ଡେଭଲପ୍ଡ଼ କଣ୍ଟ୍ରି କରିବା ପାଇଁ ଏବଂ ଲୋକମାନଙ୍କର ସହାୟତା ସେ ଲୋଡ଼ିଛନ୍ତି সবু লোক যেতিয়া আমি সাথ দবা নিশ্চিত দুই হাজাৰ সতচাছ বেলেগ এই দেশ বাকশিত ৰাষ্ট্ৰ হিচাপে পৰিগণিত হ'ব দৰকাৰ পাৰিলে এই দেশ বিশ্ব গুৰু হৈকিৰি ঠিয়া হ'ব যেমি জি টেণ্টি অবিকা সফল ৰূপায়ন আমি দেৰ মিটিং তিয়াৰী হ'ল বিশ্বৰ সবু নেতা মানে এই আচিলে বৰ্তমান চমৎকাৰ চমৎকাৰ আৰেন্দ্ৰ মোদী কৰি চালিচি আমি আজি ইয়ে মানে চন্দ্ৰৰ দক্ষিণ মেৰুৰে ম পাদ থাপিচি বিশ্বৰ কা কাম কৰি পাৰি নাহি সেই কাম কৰি পাৰি নাহি তেণু নৰেন্দ্ৰ মোদী যি কাৰ্যুতি অদ্ভুত অদ্ভুতপূৰ্বে মু নৱেদন কৰি জনাৰণক সমস্তে এই কাৰ্যৰে সহযোগ কৰো নৰেন্দ্ৰ মোদীকৰদূৰ প্ৰসাৰী দূৰদৃষ্টিসম্পন্ন কাৰ্যক্ৰম মো মাটি মো দেশ এই কাৰ্যক্ৰম অন্তৰ্গত আজি ঢেঙানা জিলা সদৰ ব্লক ବାଲିଆମ୍ବା ପଞ୍ଚାୟତ ରାଇଡ଼ିହିରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ପ୍ରତି ଘରକୁ ଯାଇକିରି ମାଟି ସଂଗ୍ରହ କରିବା ସହିତ ଦେଶାତ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଆମେ ରାଇଡ଼ିହି ଗ୍ରାମର ସମସ୍ତ ମା' ଭଉଣୀ ଏବଂ ବୟୋଜ୍ୟେଷ୍ଠ ଗୁରୁଜନ ଲୋକ ଏବଂ ଯେଉଁମାନେ ଭାରତୀୟ ସେନାବାହିନୀରେ ଯୋଗ ଦେଇଛନ୍ତି ତାଙ୍କ ପରିବାର ଏବଂ ଯେଉଁମାନେ ସହି ଦେଇଛନ୍ତି ତାଙ୍କର କିଭଳି ଏ ଦେଶ ତାଙ୍କ ପାଇଁ ଚିନ୍ତା କରୁଛି ତାଙ୍କର କିଭଳି ଅମର ଆତ୍ମ ସଦ୍ଗତି ହେବ ସେ ବିଷୟରେ ଲୋକଙ୍କୁ ଜାଗ୍ରତ କରିବା ସହିତ ନୂଆଦିଲ୍ଲୀରେ ଏ ଉଦ୍ଦେଶ୍ୟରେ ନିର୍ମାଣ ହେଉଥିବା ଅମୃତ ବାଟିକା କାର୍ଯ୍ୟକ୍ରମ ପାଇଁ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଆଜି ରାଇଡ଼ି ଗ୍ରାମରେ ଚାଲିଛି ତେଣୁ ସେଥିପାଇଁ ମୋ ସହିତ ଆମ ଢେଙ୍କାନାଳ ଜିଲ୍ଲାର ଲଢୁଆ ନେତା ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆମ ସହିତ ଅଛନ୍ତି ଏବଂ ଆମର ଯୁବ ମୋର୍ଚ୍ଚାର ସଭାପତି ମହିମା ଭାଇ ସେ ମଧ୍ୟ ଅଛନ୍ତି ଉପସଭାପତି ବିଷ୍ଣୁ ଭାଇ ଆମ ସହିତ ଅଛନ୍ତି ଏଥିସହିତ ବାଲିଆମ୍ବା ଗ୍ରାମ ପଞ୍ଚାୟତ ସହିତ ରାଇଢ଼ି ବୁଥର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରି ଏ କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରିଛନ୍ତି ସେଥିପାଇଁ ମୁଁ ନିଜକୁ ଗର୍ବ ମନେ କରିବା ସହିତ ରାଇଢ଼ି ମାଟିକୁ ମୁଁ ଆଜି ଚିର ନମନ କରୁଛି ମୁଁ ଆଜି ବହୁତ ଗର୍ବିତ ଯେ କି ଆମ ଗାଁକୁ ଆଜି ମୋ ମାଟି मो माटी मो देश गाडी थियो प्रत्येक गाँर जो माटी जान्छ आज जो, का थी। थी जो, जो मु मु दिल्ली र आम अमृत बाटिक अस्ति सही सहिद मनको जो स्मृति स्मरक लाग्वित मो देश मो घर माँ र मात्रै लागभव कि मो गाँ र मा नरेन्द्र मादीको योभरि प्रयासको आमे चिरम्यु भगवान् कन्टु तर जीवनक मना सुखमय गरौँ सहिद म अशेष श्रद्धांजलि म गाँ तरफ्रु